ଆଜି ଆମେ ଆଦିଶିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମ ପାଖ ରାଜ୍ୟ ଆନ୍ଧ୍ରାରେ ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କା ମିଳୁଛି, ଏଠି କେବଳ 500 ଟଙ୍କାରୁ 700 ଟଙ୍କା, ଯାହାକି ଗୋଟେ ଚା କପ୍ର ମୂଲ୍ୟ ମଧ୍ୟ ସେତିକି ଆସୁନି। ତା ସହିତ ଆମେ 5T ସଚିବଙ୍କୁ ଯେତେବେଳେ ଗଞ୍ଜାମ ଗସ୍ତ ହୋଇଥିଲା ସେତେବେଳେ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ ଯାହାକି ଦିବ୍ୟାଙ୍ଗମାନଙ୍କ ଭତ୍ତାକୁ ବୃଦ୍ଧି କରାଯାଉ। ସେ କହିଥିଲେ ହଉ 3-4 ମାସ ଭିତରେ ମୁଁ ଏଗୁଡ଼ାକ ଫୁଲଫିଲ୍ କରିବି ବୋଲି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଫୁଲଫିଲ୍ କରାଯାଇ ନାହିଁ। ଏଥିରୁ ଆମେ ପ୍ରମାଣିତ ହେଲୁ ଯେ ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ଆଜି ଆମେ RDCଙ୍କୁ ଗୋଟେ 5 ଦଫା ଦାବି ଦେଇ ଆଜି ଆସିଛୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ହେଲେ ଦାବି ମଧ୍ୟ ପୂରଣ ହୋଇନି। କେବଳ ଆମେ ଆଜି 5ଟା ଦାବି ଦେଉଛୁ ଯେମିତିକି ପୂରଣ ହେବା ପାଇଁ 20-25 କିଲୋମିଟର ଦୂର ଆନ୍ଧ୍ରା, ଯେଉଁଟାକି ମାସିକ ଭତ୍ତା 3200, କିନ୍ତୁ ଆମର ଓଡ଼ିଶାରେ ମାତ୍ର ମାସିକ ଭତ୍ତା 500-700 ମିଳିଛି। ସେଇଟା 3000 କରିବା ପାଇଁ ଆମେ ଆଜି ଦାବି ଗୋଟେ। ଆଉ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛନ୍ତି ଯେଉଁ ଭିନ୍ନକ୍ଷମମାନେ, ସେମାନଙ୍କର ପ୍ରମୋସନ୍ ପାଇଁ ମାନେ ରେଗୁଲାର କରିବା ପାଇଁ ସେଇଟା ଗୋଟେ ଦାବିପତ୍ର। ଆଉ ଗୋଟେ ମୋ କୁଡ଼ିଆ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନାରେ ସବୁ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ସବୁ ଭିନ୍ନକ୍ଷମମାନଙ୍କୁ ସାମିଲ କରାଯାଉ। 2-4 ଡେସିମଲ୍ ଯେଉଁ ଜାଗା ମିଳିଛି ବସୁନ୍ଧରା ଯୋଜନାରେ ଗ୍ରାମାଞ୍ଚଳରେ, ସେଇଟା ସହରାଞ୍ଚଳ ପ୍ଲସ୍ ଗ୍ରାମାଞ୍ଚଳରେ ଯେଉଁ ଭିନ୍ନକ୍ଷମ ଭାଇମାନେ ଅଛନ୍ତି ସେମାନଙ୍କୁ 10ରୁ 20 ଡେସିମଲ୍ ଜାଗା ମିଳୁ ବୋଲି ଆଜି ଆମେ 5ଟା ଦାବି ନେଇକି RDC ପାଖକୁ ଆସୁଛୁ।